ଆର ଭିଡିଓରେ ଦେଖିପାରିଥିବେ, ଆମେ ପହଞ୍ଚି ଯାଇଥିଲେ ଆଉ ଦେଖିପାରୁଥିବେ କେତେ ସାରା ଲୋକ ଏଠି ଅଛନ୍ତି। ସମସ୍ତେ ଏଠି ପହଞ୍ଚି ଯାଇଥିଲେ, କିନ୍ତୁ ଆମେ ଲାଷ୍ଟରେ ପହଞ୍ଚିଥିଲୁ। ପହଞ୍ଚିଲା ପରେ ଆମେ ମହାଦେବଙ୍କୁ ଦର୍ଶନ କରିବା ପାଇଁ ଚାଲି ଆସିଥିଲୁ। ହେଲେ ପୂଜାରୀ ହିଁ ନଥିଲେ ଆଉ ଗେଟ୍ ମଧ୍ୟ ବନ୍ଦ ଥିଲା। ସେଥିପାଇଁ ଆମେ ମହାଦେବଙ୍କୁ ବାହାରୁ ହିଁ ଦର୍ଶନ କରିନେଲୁ। ଦର୍ଶନ କରିସାରିଲା ପରେ ଆମେ ନଦୀ ଆଡ଼କୁ ବୁଲିବା ପାଇଁ ଚାଲି ଆସିଥିଲୁ। ଆଉ ଏଠିକାର ଭ୍ୟୁ ମତେ ବହୁତ ହି ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଏପଟେ ମୋ ଭାଇ ମାଛ ଦେଖୁଥାଏ। ମତେ ଡାକିଲା, ମାଛ ଦେଖିବୁ ଆସେ ବୋଲିକି, କିନ୍ତୁ ମୁଁ ଗଲା ବେଳକୁ ମାଛ ହିଁ ନଥିଲା। ତାପରେ ବୁଲାବୁଲି କରିବା ଭିତରେ ଏପଟେ ଭୋଜି ଭାତ ମଧ୍ୟ ପ୍ରସ୍ତୁତ ହେଇଯାଇଥିଲା। ସେଥିପାଇଁ ଆମେ ଭୋଜି ଭାତ ଖାଇବା ପାଇଁ ବସି ପଡିଲୁ। ଆଉ ଭୋଜି ଭାତ ଖାଇ ସାରିଲା ପରେ ଆମେ ଘରକୁ ଯିବା ପାଇଁ ବାହାରି ଆସିଥିଲୁ। ଆଉ କିଛି ବାଟ ଗଲା ପରେ ଜୁନାଗଡ଼ରେ ମଧ୍ୟ ପହଞ୍ଚି ଯାଇଥିଲୁ। ଜୁନାଗଡ଼ ପହଞ୍ଚିଲା ପରେ ଆମେ ମା ଗାୟତ୍ରୀ ମାଙ୍କୁ ଦର୍ଶନ କରିବା ପାଇଁ ଚାଲି ଆସିଥିଲୁ। ତାପରେ ସେଇଠୁ ଚାଲି ଆସିଥିଲୁ ଘରକୁ ଯିବା ପାଇଁ। ଆଉ ଘରକୁ ଆସୁ ଆସୁ ରାତି 8ଟା ହୋଇଗଲା। ଆଜିର ଭ୍ଲଗ ଭଲ ଲାଗିଥିଲେ ଭିଡିଓକୁ ଗୋଟିଏ ଲାଇକ୍ ଆଉ ସବସ୍କ୍ରାଇବ ନିହାତି କରିବେ।